प्रभु सत्य नारायण तुम्हें घेन प्रण गायक भूषण पंडित करुणाकर करुणा सिंधु नायक एक दशाश्रुति ये पालाटी समर्पित बढ़िया कथा दरकार 5 लाख टाइम
मो कहिबार अर्थ हे गुणी ज्ञानी विवेकी महोदय सर्व शरीर मध्ये सार दुर्लभ नर कहे दुर्लभ नव रूप Yeah.
ତମର ତ ଖାଲି ପଚାରିବା କଥା ଆରେ ତାକୁ ନ ପଚାରିବା ଆଉ କାହାକୁ ପଚାରିବି ଯେ ସାର ଗୁଣ ପଚାରିବି ମୁଁ ଭଲ କଥା ଆଉ କାହାକୁ ପଚାରିବି ତୁମେ ଜଣା ପଡ଼ୁଛି ତମେ ଗୋଟେ ପଚରା ଖାଲି ପଚାରୁଛୁ ବାବୁରେ ମୋ କହିବା ଅର୍ଥ ହେ ଭୂଜ୍ଞାନ ବିବେକୀ ମହୋଦୟ ମୁଁ ସେ ସାରଙ୍କ ଉଦ୍ଦେଶ୍ୟରେ ପଦେ ଅଧେ କହି ମୋର ପାଲାର ଗନ୍ତବ୍ୟ ସ୍ଥଳକୁ ମୁଁ ପରିଷ୍କାର କରିବାକୁ ଯାଉଛି ଗୀତଟି ମୁଁ ଗାଇଛି କଣ ଘେନ ହେ ପ୍ରଣାମ ଘେନ ହେ ସତ୍ୟ ନାରାୟଣ କାହିଁକି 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 ଆମେ ନାରାୟଣ ପ୍ରଣାମ ପ୍ରଣାମ କରିବା କାହିଁ କରିବା ନା କୋଟି ଜନ୍ମ ତପ ଫଳେ ଲଭିଛି ଅନେକ ଜଣ ମୋର ସୁକୃତ ପୁଣ୍ୟ ଫଳ ଠୁଳ ହେଲେ ଏ ମନୁଷ୍ୟ ଶରୀର ସର୍ବ ଶରୀର ମଧ୍ୟ ପାଗଳ କରିବ ଖାସ୍ ତୁମକୁ ପାଇବା ପାଇଁ ତୋର ଇଏ ବର୍ଷରେ ଇଏ ପ୍ରେମ ଆଉ ଅଛି ନା
ବାବୁରେ ବୀରମଙ୍ଗଳ ସେଦିନ ଚାଲିଛି ଚିନ୍ତାମଣିପୁରରୁ ବୈଠା ମାଡ ଖାଇ ପହଞ୍ଚିଛି କୋଉଠି ବଣିକର ମଣି ପାଖରେ ବଣିକର ମଣି ପ୍ରେମ ନିବେଦନ ବିନିମୟରେ ତାକୁ ଯୋଡ଼ିଏ ଗୁଟା କାଠି ସେ ମାଗିଛି ସେ ଗୁଜା କାଠି ଦ୍ଵାରା ନିଜେ ସେ ନିଜର ଚକ୍ଷୁ ଉତ୍ପାଦନ ଜ୍ଞାନ ଚକ୍ଷୁ ଅଛି ଜ୍ଞାନ ଚକ୍ଷୁ ଯେତେବେଳେ ପାପ ଚକ୍ଷୁ ବିନାଶ ହେଲା ଜ୍ଞାନ ଚକ୍ଷୁ ଉଦୟ ହେଲା ସେଇ ବୃନ୍ଦାବନ ଧାମକୁ ଆଜ୍ଞା ଗତି କଲା କିଏ ବିଲ ସେ ତରିଲା ନା ତରିଲାନି ଯା ନା ହଉଛି କୃଷ୍ଣ କର୍ଣ୍ଣାମୃତ ନାଟକ ମୋ କହିବାର ଅର୍ଥ ହେ ଗୁଣି ଜ୍ଞାନୀ ବିବେକ ମଣ୍ଡଳୀ ଏବେ ପଦବୀକୁ ଲକ୍ଷ୍ୟ ଦିଅନ୍ତୁ ମନୁଷ୍ୟ ଶରୀର ଜନ୍ମ ହୋଇ ସର୍ବ ଶରୀର ମଧ୍ୟ ସାର ଦୁର୍ଲଭ ନର କଳେବର ସୁଲଭ ନାବ ରୂପ ଘାତେ ବନ୍ଧନ ଭବ ସିନ୍ଧୁ ଇଏ ସଂସାର ସିନ୍ଧୁ ରୂପେ Thank you.
अधिकरु अधिक पाला देखिबा पई आमो चैनल सब्सक्राइब करंतु।